ସାଙ୍ଗମାନେ ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ। ଆସନ୍ତୁ ନା ଆଜିର ଦିନରେ ଆମେ ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା ଆଉ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା। ହଁ ସାଙ୍ଗମାନେ, ଆଜି କେବଳ ଓଡ଼ିଆ ନବବର୍ଷ ନୁହେଁ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ଆଜିର ଦିନରେ ଆପଣମାନେ ଥରେ ଜୟ ଶ୍ରୀରାମ କହିଦିଅନ୍ତୁ ନା, ଦେଖିବେ ହନୁମାନଜୀ ଆପଣ କିଭଳି କୃପା କରୁଛନ୍ତି। ହଁ ସାଙ୍ଗମାନେ, ଭଗବାନ ରାମଙ୍କର ଦୂତ ହେଉଛନ୍ତି ବୀର ହନୁମାନ। ଆଉ ହନୁମାନ କହନ୍ତି, ମୁଁ ରାମ ଯୋଉଠି ମୁଁ ସେଇଠି, ରାମ ନାମ ଯୋଉଠି ମୁଁ ସେଇଠି। ହନୁମାନଜୀ ପରା ରାମ ଦୁଆରେ ତୁମ ରଖୁଆରେ, ହୋ ତ ନ ଆଜ୍ଞା ବିନୁ ପଇସାରେ। ରାମଙ୍କ ଦରବାର ହନୁମାନଟି ଥାନ୍ତି। ଆଉ ସବୁବେଳେ ଯେଉଁ ଭକ୍ତ ରାମ ନାମ ଥରେ ଜପ କରିଦିଏ, ମନନ କରିଦିଏ, କୀର୍ତ୍ତନ କରିଦିଏ, ହନୁମାନ ତାକୁ କୃପା କରନ୍ତି। ଆଜିର ଦିନରେ ସମସ୍ତେ ଜୟ ଶ୍ରୀରାମ ଟିଏ କହିଦିଅନ୍ତୁ। ଆଉ ସାଙ୍ଗମାନେ ଖାଲି କହିବେନି, କମେଣ୍ଟ ବକ୍ସରେ ମଧ୍ୟ ଲେଖିବେ। ଆଉ ହନୁମାନଜୀ କୃପା ଲାଭ କରିବାକୁ ହେଲେ ରାମକୁ ଆଗ ଜପ କରିବାକୁ ପଡ଼ିବ, ରାମକୁ ଡାକିବାକୁ ପଡ଼ିବ। ସେଥିପାଇଁ ଜୟ ଶ୍ରୀରାମ କହନ୍ତି। ହଁ ସାଙ୍ଗମାନେ, ଜୟ ଶ୍ରୀରାମର ଅର୍ଥ କ'ଣ? ଜୟ ମାନେ ଜୟ ହେବା, ଶ୍ରୀରାମ ପ୍ରଭୁ ରାମଙ୍କର ଜୟ ହେଉ, ଏହା ତ କଥା। ଆଚ୍ଛା କହିଲେ ସାଙ୍ଗମାନେ, ଭଗବାନ ରାମ କ'ଣ ଅଜୟ? ଆପଣମାନେ ଜୟ କରିଦେଲେ, ଜୟକାର କରିଦେଲେ ପ୍ରଭୁଙ୍କର ଜୟ ହେଇଯିବ? ଯାହାଙ୍କର ଇଚ୍ଛା ବ୍ୟତିରେକେ ଗଛରୁ ପତ୍ରଟିଏ ଝଡ଼େ ନା, ଆପଣ ଜୟ କରିଦେଲେ ପ୍ରଭୁଙ୍କର କ'ଣ ଜୟ ହେଇଯିବ? ନା ସାଙ୍ଗମାନେ, ସେ ସଦା ଜୟ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାର ଇଚ୍ଛା ବ୍ୟତିରେକେ ଗଛରୁ ପତ୍ରଟିଏ ଝଡ଼େ ନା, ତାଙ୍କର ସଦା ଜୟ। ଆମେ ଜୟକାର କରିଦେଲେ ପ୍ରଭୁଙ୍କର ଜୟ ହୁଏ ନା, ସେ ଜୟଟା ଆମ ପାଖକୁ ଦୁଇ ଗୁଣିତ ହୋଇକି ଫେରିଆସେ। ଭଗବାନ କହନ୍ତି, ବେଟା ଆରେ ଥରେ ଜପ କରିଦିଏ ରାମ ନାମ, ତାର 2 ଗୁଣ ମୁଁ ତୋତେ ଫେରେଇ ଦେବି। ତେଣୁ ହନୁମାନଜୀ କହନ୍ତି, ପ୍ରଭୁ ତମ ନାମକୁ ଯିଏ ଥରେ ଉଚ୍ଚାରଣ କରିଦିଅ, ମୁଁ ତା ପଛେ ପଛେ ହିଁ ଧାଇଁଥାଏ। ଇଏ ରାମ ଭକ୍ତ ବୀର ହନୁମାନ ପରା। ହଁ ସାଙ୍ଗମାନେ, ଥରେ ଜୟ ଶ୍ରୀରାମ କହିଦିଅନ୍ତୁ ନା, ଦେଖିବେ। ଆଉ ହନୁମାନଜୀକି ପାଇବାକୁ ହେଲେ ରାମକୁ ପ୍ରଥମେ ଡାକିବା ଦରକାର। ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଆପଣମାନେ ଯଦି ଧ୍ୟାନର ସହିତ ତାକୁ ପାଳନ କରିବେ, ଦେଖିବେ ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେଉଛି। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଗୋଟିଏ ମନ୍ତ୍ର ଥରେ ଜପ କରନ୍ତୁ ନା, ଆଉ ପ୍ରତ୍ୟେକ ଦିନ ଜପ କଲେ ଆପଣଙ୍କର ଜୀବନ ସୁଗମମୟ ହେଇଯିବ, ସୁପଥଗାମୀ ହେଇଯିବ, ଆନନ୍ଦମୟ ଆଲୋକମୟ ହେଇଯିବ। ମନ୍ତ୍ରଟି ହେଉଛି ଓଁ ନମଃ ହନୁମନ୍ତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ସାଙ୍ଗମାନେ ଥରେ ଜପ କରି ଦେଖନ୍ତୁ ନା, ଆପଣଙ୍କ ଭାଗ୍ୟରେ କିଭଳି ପରିବର୍ତ୍ତନ ଆସୁଛି। ଆଜିର ଏହି ଶୁଭ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା କରି ରହୁଛି। ଜୟ ଶ୍ରୀରାମ।